ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦିନଟିକୁ ଆରମ୍ଭ କରିବା ଠାକୁରଙ୍କ ଆଶୀର୍ବାଦରୁ। ତେବେ ଠାକୁରଙ୍କ ଆଶୀର୍ବାଦ ପାଇବାକୁ ହେଲେ ଠାକୁରଙ୍କୁ ପୂଜା ତ କରିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ କିଛି ଫୁଲ ତୋଳି ଆଣିବା ଆମ ବାରିରୁ। ଆମର ନିଜ ବାରି ଅଛି। ମୋ ବାପା ନିଜେ ନର୍ସରୀ ବନେଇଛନ୍ତି। ବିଭିନ୍ନ ପ୍ରକାର ଫୁଲ, ଫଳ, ବିଭିନ୍ନ ପ୍ରକାର ମେଡ଼ିସିନ ଗଛ ଅଛି। ସେଥିପାଇଁ ମୋତେ ଆଉ କାହା ବାରିରୁ ଫୁଲ ଯାଇ ତୋଳିବାକୁ ପଡ଼େ ନାହିଁ। ତେଣୁ ଦେଖନ୍ତୁ କି କି ଫୁଲ ଅଛି ଆମ ବାରିରେ। ମୁଁ ଯାହା ଗୋଟେ ଗୋଟେ କରି ତୋଳୁଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଠି। କିନ୍ତୁ ଗୋଟେ ସତ କଥା କହିବି, ଅଲଗା ବାରିରୁ ଫୁଲ ଚୋରି କରିବାଟା ବଢ଼ିଆ ମଜା ଲାଗେ ନା? ଏମିତି ବହୁତ ଘଟଣା ଘଟିଛି ମୋ ସହିତ। ମୁଁ ଆଉ କେବେ ସେୟାର କରିବି ସେସବୁ କଥା। ତ ଏଇ ସେଠି କ'ଣ କ'ଣ ଫୁଲ ମୁଁ ନେଉଛି, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି ଟଗର ଫୁଲ, ମନ୍ଦାର ଫୁଲ। ମନ୍ଦାର ବିଭିନ୍ନ ରଙ୍ଗର ବାରିରେ ଅଛି। ଲାଲ ଅଛି, ଗୋଲାପୀ, ଧଳା। ଏବେ ଯେଉଁ ଫୁଲଟି ଆପଣମାନେ ଦେଖୁଛନ୍ତି, ଏଇଟା ଚମ୍ପା ୟାର ନାଁ। ଏବଂ ଦେଖିପାରୁଥିବେ ଗଛଟି କେମିତି ପଡ଼ି ଭାଙ୍ଗି ଯାଇଛି। ଯେଉଁ ଲଗାତାର ବର୍ଷା ହେବା ଯୋଗୁଁ ତା'ର ମୂଳଟା ନରମ ହେଇଯିବାରୁ ଗଛଟା ଉପୁଡ଼ି ପଡ଼ିଯାଇଛି। କିନ୍ତୁ ଦେଖନ୍ତୁ, ଉପୁଡ଼ି ପଡ଼ିଯିବା ପରେ ବି ଏ ଗଛ ସାରା ଫୁଲ ଫୁଟିଛି। କେତେ ସୁନ୍ଦର କଥା ନାହିଁ? ଆପଣଙ୍କ ସହିତ କଥା ହେବା ଭିତରେ ମୁଁ କେତେ ଫୁଲ ତୋଳି ସାରିଲିଣି। କ'ଣ କରିବି, ଲୋଭ ତ ଯାଉନି। ଆଉ ଯେତେ ଫୁଲ ଦେଖିଲା ବେଳକୁ ସେତେ ତୋଳିବାକୁ ଇଚ୍ଛା ହେଉଛି। ଲୋଭ, ଲୋଭ, ଲୋଭ ତ ମଣିଷକୁ ମାରିଦେଉଛି। ଆଉ ଚାଲ, ଆମେ ଆମ ଗନ୍ତବ୍ୟ ସ୍ଥଳକୁ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ମୋ ମନ ଭରୁନି, ମୁଁ ଆହୁରି ଫୁଲ ତୋଳି ଚାଲିଛି। ଦେଖନ୍ତୁ, ଆହୁରି ସବୁ ବହୁତ ଫୁଲ ଅଛି, ଯେଉଁଟାକୁ ମୁଁ ଗୋଟେ ଭିଡ଼ିଓରେ ଏତେ ଫୁଲ ତ ଦେଖାଇ ପାରିବି ନାହିଁ। ତଥାପି ଟିକେ ଟିକେ ଦେଖାଇ ଦେଉଛି। ହେଇ ବା ମଲ୍ଲି ଫୁଲ, କେତେ ସୁନ୍ଦର ଲାଗେ ମୋତେ ଏ ଫୁଲ। ୟାର ବାସ୍ନା ବି ବଢ଼ିଆ। ଏ ହେ, ଫୁଲଟି ଗଳି ପଇଲା, ତାକୁ ଆଉ ମୁଁ ତୋଳିଲି ନାହିଁ। ଏଇଟା ହେଉଛି କନିଆରୀ ଫୁଲ। ଦେଖନ୍ତୁ, କନିଆରୀ ଫୁଲ ଗଛ ତଳେ ଆଲୋଭେରା ଆଉ ଆହୁରି ଏଇଭଳି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଆମ ବାରିରେ ଅଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଗୋଟେ ଭିଡ଼ିଓରେ ତ ସବୁକିଛି କହିହେବନି। ଯଦି ଆପଣ ଆହୁରି ଏମିତି ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।